ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ସସ୍ପେନ୍ସ। ପୁଲିସ ଖୋଜିଲା କ୍ରାଇମବ୍ରାଞ୍ଚ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେନି ଯେ ଇଏ ହତ୍ୟା ନା ଆତ୍ମହତ୍ୟା। ଯଦି ହତ୍ୟା ତାହେଲେ କାହିଁକି କହୁନାହାନ୍ତି, ଯଦି ଆତ୍ମହତ୍ୟା କାହିଁକି କହୁନାହାନ୍ତି। ଇଏ ଯେଉଁ ଟପିକ୍ ଆମର ଅଛି ଅନ୍ଧ ପୁଟୁଳି, ଇଏ ଅନ୍ଧ ପୁଟୁଳି ଅଛି କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡାଙ୍କ ଆଖିରେ। 7 ଘଣ୍ଟାରେ 70 ପ୍ରଶ୍ନ, ରେଜଲ୍ଟ କ'ଣ? ବିଦ୍ୟାଭାରତୀଙ୍କୁ କାହିଁକି ଗିରଫ କରାଗଲା ନାହିଁ, ଏ ପ୍ରଶ୍ନ ଉଠାଉଛନ୍ତି ପୀଡ଼ିତମାନେ ଏବଂ ପୀଡ଼ିତଙ୍କ ସହିତ ଅର୍ଗସ୍, ଏବଂ ପୀଡ଼ିତ ଯେଉଁ ପ୍ରଶ୍ନ ଉଠାଉଛନ୍ତି ତାକୁ ଆମେ ସାମ୍ନାକୁ ଆଣୁଛୁ। ପୀଡ଼ିତମାନେ ଯିଏ ଅଛନ୍ତି ସୌମ୍ୟଙ୍କ ବାପା ମା', ତାଙ୍କର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ। ସେମାନେ କହୁଛନ୍ତି CBI ତଦନ୍ତ, କିନ୍ତୁ ଏଇ କ୍ରାଇମବ୍ରାଞ୍ଚର ପୁରା ତଦନ୍ତ ଭିତରେ କ'ଣ ରେଜଲ୍ଟ ହେଇଛି ଏବଂ କ'ଣ ଲୁଚାଇବା ପାଇଁ ଚେଷ୍ଟା କରାଯାଇଛି, ଏବଂ ସୌମ୍ୟ ମର୍ଡ଼ର କେସ୍ରେ, ସୌମ୍ୟ ମୃତ୍ୟୁ କେସ୍ରେ, ଡେଥ୍ କେସ୍ରେ ଯେଉଁ 10 ପ୍ରଶ୍ନ ଆସୁଛି, ସେ 10 ପ୍ରଶ୍ନକୁ ପ୍ରଥମେ ନେଇକି ପ୍ରଥମେ ଦେଖି ଦିଅନ୍ତୁ ରିପୋର୍ଟ। 1 ସୌମ୍ୟ ଓ ବିଦ୍ୟାଭାରତୀଙ୍କ ପାରିବାରିକ ଜୀବନ ସୁଖମୟ ଥିଲା। 2 ବହି ପଢୁ ପଢୁ 95% ପଡ଼ିଗଲେ। 3 95% ପୋଡ଼ା ରୋଗୀର ମୃତକାଳୀନ ଜମାନବନ୍ଦୀରେ ମୁଖ୍ୟ ଅଭିଯୁକ୍ତ ସାମିଲ। 4 ପାଖ ବିଶାଖାପାଟଣ ବଦଳରେ ଦୂର କଟକକୁ ପଠାଇଲେ। 5 ଗୁରୁତର ପୋଡ଼ା ରୋଗୀ ଥିବା ଆମ୍ବୁଲାନ୍ସକୁ OIC ଦୀର୍ଘ ସମୟ ଧରି ଅଟକାଇଲେ। 6 ବିଦ୍ୟାଭାରତୀଙ୍କ ହାତ ଘଟଣା ଦିନ ସୁରକ୍ଷିତ, ପରେ ପୋଡ଼ା ଦାଗର ଡ୍ରାମା। 7 ତଦନ୍ତ ନକରି ତତ୍କାଳୀନ SP DFOଙ୍କୁ କ୍ଲିନ୍ଚିଟ୍ ଦେଇଦେଲେ। 8 ଜଙ୍ଗଲ ମନ୍ତ୍ରୀଙ୍କ ଆତ୍ମୀୟ ଅଭିଯୋଗ ପରେ ବି DFOଙ୍କ ବଦଳି ହେଉନାହିଁ। 9 ବାଧ୍ୟବାଧ୍ୟକତାରେ ବିଦ୍ୟାଭାରତୀଙ୍କୁ କରାଯାଇଛି ଜେରା। 10 ବିଦ୍ୟାଭାରତୀ ଓ DFOଙ୍କୁ କାହିଁକି କରାଯାଉନି ମୁହାଁମୁହିଁ ଜେରା।